ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟଟିକୁ ପଢ଼ିବା ଓ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଶିକ୍ଷକ କହିଲ ପିଲେ, ତୁମମାନଙ୍କ ଭିତରୁ କାହା ଘରେ କି ପଶୁପକ୍ଷୀ ଅଛନ୍ତି? ସୁଧୀର କହିଲା, ଆମ ଘରେ ଗୋଟିଏ ଗାଈ ଅଛି। ଲିପି କହିଲା, ଆମ ଘରେ କୁକୁଡ଼ା ଅଛନ୍ତି। ମିହିର କହିଲା, ଆମ ଘରେ ଗୋଟିଏ ବିଲେଇ ଅଛି। ଲୀନା କହିଲା, ଆମ ଘରେ ଗୋଟିଏ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ଶିକ୍ଷକ କହିଲେ, ସୁଧୀର, ତୁମ ଘରେ ଗାଈଟି କେଉଁଠି ରୁହେ ଓ ତାକୁ କ'ଣ ଖାଇବାକୁ ଦିଅ କହିଲ? ସୁଧୀର କହିଲା, ଆମ ଗାଈ ରହିବା ପାଇଁ ଗୋଟିଏ ଅଲଗା ଘର ତିଆରି ହୋଇଛି। ତାକୁ ଆମେ ଗୁହାଳ କହୁଛୁ। ଗାଈର ଗୋଡ଼ ଖସି ନ ଯିବା ପାଇଁ ସେ ଘରର ଚଟାଣକୁ ଖଦଡ଼ିଆ କରାଯାଇଛି। ଶିକ୍ଷକ ଆଚ୍ଛା ସୁଧୀର, ତୁମ ଗୁହାଳକୁ ସଫା ରଖିବା ପାଇଁ କ'ଣ ସବୁ କରିଛ? ସୁଧୀର କହିଲା, ସାର୍, ଆମ ଘରକୁ ଆମେ ଯେମିତି ସବୁଦିନ ଓଳାଇ ସଫା କରୁ, ଠିକ୍ ସେହିପରି ଗୁହାଳକୁ ସଫା କରୁ। ଆମ ଗାଈର ଖାଇବା କୁଣ୍ଡ ଓ ନାଳକୁ ମଧ୍ୟ ସଫା କରୁ। ସରିତା, ତୁମ ଗାଈକୁ କ'ଣ କ'ଣ ଖାଇବାକୁ ଦିଅ? ସୁଧୀର କହିଲା, ଆମ ଗାଈକୁ ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚୋକଡ଼ ଏମିତି କେତେ କ'ଣ ଖାଇବାକୁ ଦେଉ। ତାକୁ ତୋରାଣି ଓ ପାଣି ପିଇବାକୁ ଦେଉ। ମନୋଜ, ତୁମ ଗାଈର କେବେ ଦେହ ଖରାପ ହୋଇଛି? ତା'ର ଦେହ ଖରାପ ହେଲେ ତୁମେ କ'ଣ କର? ସୁଧୀର ହଁ, ଆମ ଗାଈକୁ ଥରେ ଜ୍ୱର ହୋଇଥିଲା। ତାକୁ ଦେଖିବାକୁ ଆମ ଘରକୁ ପଶୁ ଡାକ୍ତର ଆସିଥିଲେ। ଔଷଧ ଖାଇବାକୁ ଦେଲେ। ତାକୁ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। ପୁଷ୍ପା ସାର୍, ଆମେ ଗାଈ ବିଷୟରେ କେତେ କଥା ଜାଣିଲୁଣି। ଏବେ କୁକୁଡ଼ା କ'ଣ କ'ଣ ଖାଏ ଓ କେଉଁଠି ରହେ ଆମେ ଲିପିଠାରୁ ଶୁଣିବା। ଲିପି କହିଲା, ଆମ ଘରେ କୁକୁଡ଼ାକୁ ରଖିବା ପାଇଁ ଗୋଟିଏ କୁକୁଡ଼ା ଭାଡ଼ି ତିଆରି କରାଯାଇଛି। ସେଥିରେ ଜାଲି ଲାଗିଛି। କାରଣ ଜାଲି ନଥିଲେ କୁକୁର, ବିଲେଇ ଆସି ଆମ କୁକୁଡ଼ାମାନଙ୍କୁ ଖାଇଦେଇ ପାରନ୍ତି। ଭାଡ଼ି ମଧ୍ୟରେ ଆଲୋକ, ବାୟୁ ଓ ଉତ୍ତାପର ବ୍ୟବସ୍ଥା କରାଯାଇଛି। ଶିକ୍ଷକ ପଚାରିଲେ, ତୁମ କୁକୁଡ଼ାଙ୍କୁ କ'ଣ ଖାଇବାକୁ ଦିଅ? ଲିପି କହିଲା, ଆମ କୁକୁଡ଼ା ଦାନା ଖାଆନ୍ତି। ସେମାନେ ପିଇବା ପାଇଁ ଆମେ ମାଟି ସରାରେ ପାଣି ଦେଉ। ମିହିର ଲିପିକୁ ପଚାରିଲା, ତୁମ କୁକୁଡ଼ାକୁ କେବେ ରୋଗ ହୋଇଛି କି? ରୋଗ ହେଲେ ତୁମେ କ'ଣ କର? ଲିପି କହିଲା, ଆମ କୁକୁଡ଼ାଙ୍କୁ କେବେ ରୋଗ ହୋଇନି। ବାପା କିନ୍ତୁ କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଶିକ୍ଷକ କହିଲେ, ଆମେ ତ ଆଜି ଗାଈ କୁକୁଡ଼ାମାନଙ୍କର ବିଷୟରେ ବହୁତ କିଛି ଆଲୋଚନା କଲେ। ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି, ତାଙ୍କୁ ରୋଗ ହେଲେ ଆମେ କ'ଣ କରୁ ଇତ୍ୟାଦି। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଆହୁରି ଅନେକ ପଶୁପକ୍ଷୀ ଘରେ ପାଳିଥାଉ। ଏହି ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବାକୁ ହେବ। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ। କାରଣ ଜୀବନ ସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମର ସେବା କରିଛନ୍ତି। ତୁମେ ନନ୍ଦନକାନନରେ ପ୍ରାଣୀମାନଙ୍କୁ କିପରି ଯତ୍ନରେ ରଖାଯାଇଛି ଦେଖିଥିବ। ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ, ଠେକୁଆ, ଓଧ, କୁମ୍ଭୀର, ଜେବ୍ରା, ମାଙ୍କଡ଼ ଓ ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି? ଉତ୍ତର, ବିଭିନ୍ନ ପ୍ରକାରର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲର ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ଏହାର ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଜୀବଜନ୍ତୁଙ୍କ ଦ୍ୱାରା ଜଙ୍ଗଲ ରକ୍ଷା ହେବା ସହ
ସେମାନେ ମଧ୍ୟ ଆମର ଅନେକ ଉପକାରରେ ଆସିଥାନ୍ତି। ସେମାନଙ୍କର ଯତ୍ନ ନ ନେଲେ, ସେମାନଙ୍କୁ ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ଏଥିପାଇଁ ଜୀବଜନ୍ତୁଙ୍କ ଯତ୍ନ ନେବା ଆବଶ୍ୟକ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇଛି। ସେମାନଙ୍କ ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଏହି କାରଣରୁ ସାରା ପୃଥିବୀରେ ଜଙ୍ଗଲ କମିବାରେ ଲାଗିଛି। ଏଣୁ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଏହି ଅଭୟାରଣ୍ୟରେ ସେମାନଙ୍କର ଶିକାର ନିଷେଧ କରାଯାଇଛି। ଏହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଓ ଜନତା ସଜାଗ ରହିବା ଉଚିତ। କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି, ଗାର ଟାଣି ଯୋଡ଼। ବାଘ ଶିମିଳିପାଳ, କୁମ୍ଭୀର ଟିକରପଡ଼ା, କଇଁଛ ଗହିରମଥା, ବଉଳା କୁମ୍ଭୀର ଭିତରକନିକା, ହାତୀ ଚନ୍ଦକା। ତୁମେ ତୁମ ଅଞ୍ଚଳରେ ଦେଖୁଥିବା ପଶୁପକ୍ଷୀଙ୍କର ତାଲିକା କର। ପଶୁ: ବାଘ, ହାତୀ, ଭାଲୁ, ସିଂହ, ମାଙ୍କଡ଼, ଗଣ୍ଡା, ଗଧ, ହରିଣ, ଠେକୁଆ, କୋକିଶିଆଳି। ପକ୍ଷୀ: ଶୁଆ, ଶାରୀ, ବଣି, ହଳଦୀବସନ୍ତ, ମୟୂର, କୁମ୍ଭାଟୁଆ, ଚିଲ, ଶାଗୁଣା, କୋଇଲି, ଗେଣ୍ଡାଳିଆ, ବଗ ଇତ୍ୟାଦି। ଉଦ୍ଭିଦର ଯତ୍ନ ଓ ସୁରକ୍ଷା। ତୁମ ପାଇଁ କାମ। ତୁମକୁ ଗୋଟିଏ ଗଛର ଚାରା ଦିଆଗଲା ଓ ତୁମକୁ ବାଡ଼ିରେ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ସେ ଗଛର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ଏଥିପାଇଁ ତୁମେ କ'ଣ କ'ଣ କରିବ, ଲେଖ। ଉତ୍ତର: ଚାରାଟି ଲଗାଇଲା ପରେ ମୁଁ ପ୍ରତିଦିନ ତା ମୂଳରେ ପାଣି ଦେବି। ଦରକାର ଅନୁଯାୟୀ ଖତ ଓ ସାର ଠିକ୍ ସମୟରେ ଦେବି। ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଔଷଧ ସିଞ୍ଚନ କରିବି। ଗଛକୁ ପଶୁମାନଙ୍କ ଠାରୁ ସୁରକ୍ଷା ଦେବି। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ମୁଁ ଏହିସବୁ ଦାୟିତ୍ୱ ଭଲ ଭାବେ ତୁଲାଇବି। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର ଇତ୍ୟାଦି ଆବଶ୍ୟକ କରେ। ଗଛଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ବଢ଼େ। ଚିତ୍ରଗୁଡ଼ିକରେ କ'ଣ ଦେଖୁଛ, ଲେଖ। ଉତ୍ତର: ଚିତ୍ରଗୁଡ଼ିକରେ ଗଛରେ ପାଣି ଦେବାର ବ୍ୟବସ୍ଥା ହୋଇଛି। ପ୍ରଥମ ଚିତ୍ରରେ ପାଣି ପମ୍ପ ସାହାଯ୍ୟରେ ଦିଆଯାଉଛି। ଦ୍ୱିତୀୟ ଚିତ୍ରରେ ଜଣେ ପିଲା ପାତ୍ରରେ ଗଛ ମୂଳରେ ପାଣି ଦେଉଛି। ତୃତୀୟ ଚିତ୍ରରେ ତେଣ୍ଡା ସାହାଯ୍ୟରେ ଜଣେ ଲୋକ ଫସଲ କିଆରୀରେ ପାଣି ମଡ଼ା ଯାଉଛି। ତୁମ ଅଞ୍ଚଳରେ କେଉଁ କେଉଁ ଉପାୟରେ ଫସଲ କିଆରୀରେ ପାଣି ମଡ଼ାଯାଏ, ଲେଖ। ଉତ୍ତର: ଆମ ଅଞ୍ଚଳରେ ତେଣ୍ଡା, ଯନ୍ତ୍ର, ସେତୁଅ ଆଦି ଦ୍ୱାରା ପାଣି ମଡ଼ାଯାଇଥାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଇଥାଏ। କେତେକ ଫସଲ ଯଥା ଧାନ, ନଳିତା, ଆଖୁ ଇତ୍ୟାଦିରେ ଅଧିକ ଜଳ ଆବଶ୍ୟକ। ଏଣୁ ନଦୀରେ ବନ୍ଧ ବାନ୍ଧି କେନାଲ ଖୋଳାଯାଇ ଜଳ ଯୋଗାଇ ଦିଆଯାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଏ। ତେଣ୍ଡା, ଶେଣା ଭଳି ଯନ୍ତ୍ର ମାଧ୍ୟମରେ ମଧ୍ୟ ଜମିରେ ପାଣି ମଡ଼ାଯାଇଥାଏ। ଉର୍ବର ମାଟିରେ ଭଲ ଫସଲ ହୁଏ। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ କ'ଣ କରିବା? ଉତ୍ତର: ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଜମିର ମାଟିକୁ ପରୀକ୍ଷା କରି ଆବଶ୍ୟକ ଖତ ସାର ଦେବା ଉଚିତ। ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛର ଦରକାର। ତେଣୁ ଗଛଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାର ସାର ଓ ଖତ ଦେବାକୁ ହୁଏ। ମାଟି ପରୀକ୍ଷା କରାଇ ଆବଶ୍ୟକ ଖତ ସାର ଦେଲେ ଫସଲ ଭଲ ହୁଏ। ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ଗୋଟିଏ ଜମିରେ ଏକ ପ୍ରକାରର ଫସଲ ସବୁବେଳେ ନ କରି ଗୋଟିଏ କିସମର ଫସଲ ପରେ
अन्य गोटे फसल कराजिबा आवश्यक। उदाहरण स्वरूप धान चाष पर से ही जमीरे डाली जातीय फसल चाष कले जमीर उर्वरता बढ़ी थाए। बगीचा चारिपाखरे बाड़ दिया जाए कहीं लेख। उत्तर गाई बलद छेड़ी मेंढा आदि पशुओं कबड़रू फसल को रक्षा करिबा पाई बगीचा चारिपाखरे बाड़ दिया जाई थाए। आमे मध्य गछगुड़िकर डाण हाणिबा बा पत्र छिंडाइबा उचित नुहे। दिने सीमिता माँ बगीचारे बुलु बुलु देखिला केतेक गछ पत्र गुड़िक खंडिया हो जाइछि। सिमी पत्र गुड़िक खंडिया हेबार कारण माँ को पचारिला। माँ सिमी को गछर पत्र गुड़िक भल भाव लक्ष्य करने को कहले। सिमी देखिला पत्रर तलपटे लंबा लंबा पोक लागिछंती। एबे सिमी ता प्रश्नर उत्तर पाइगला। पत्र गुड़िक खंडिया किपरि हेला लेख। उत्तर पत्र गुड़िक पोक खाई जिबारु खंडिया होई जाइछि। लंका गछर पत्र मोडी होई जाइथिबार देखिछ कि एहा काहीकि हुए? विभिन्न रोग और पोक मानक कबड़रू गछ को किपरि रक्षा करिबो? उत्तर हाँ मु लंका गछर पत्र मोडी होई जाइथिबार देखुछि। माटी रे खाद्य सारर अभाव जोगु एपरि रोग होई थाए। कृषि विशारदंक सह परामर्श करी कीटनाशक औषध प्रयोग कले गछ को विभिन्न प्रकारर रोग पोक दाउरू रक्षा करि पारिबु। आउ मध्य लंका गछ मूल रे माछ धुआ पानी देले पत्र मोचा रोग हेबो नाही। तुमे जान कि बिलाती बाइगण चाष करा जाउथिबा जमी रे चारा लागिबा पूर्वरु निम पत्र गुंड पकाइले गछर झाउण रोग हेबो नाही। लंका गछ मूढ़े माछ धुआ पानी देले पत्र मोचा रोग हेबो नाही। गछरे रोग ओ पोक न हेबा पाई नाना प्रकार कीटनाशक द्रव्य व्यवहार करा जाए। सेथिपाई कृषि विशारद परामर्श करी औषध प्रयोग करिबा उचित। फसल खाई जाउथिबा फसल को नष्ट करुथिबा जीव मानकर नाम लेख। झिंटिका मूषा पंगपाड़ हाथी गाई महिषी मांकड़ पारा। शस्य क्यारी केतेक पक्षी और कीटपतंग शस्य गुडी को खाई जाती। मांकड़ माने फसल नष्ट करि थांती। हाथी माने मध्य फसल खाई जाती। एही प्राणी मानक दाउरू रक्षा करिबा पाई लोक माने शस्य क्षेत्र रे पाणभूत तैयारी करि थांती। शस्य क्षेत्र रे मंचा तैयारी करी सेठारे रही शब्द करी हाथी मानक दाउरू फसल को रक्षा करती। आलोक जनता कृषि क्षेत्र रे रखिले कीटपतंग सेथिरे पड़ी मरती। जंगल रे थिबा गछ गुटिकर जत्न नेबा काहीकि आवश्यक लेख। उत्तर जंगल आमर गोटे प्राकृतिक संपद। जंगल थिबा वृक्ष गुटिक आमको अम्लजान जोगाइबारे वर्षा कराइबारे माटीर क्षय को रोकिबारे परिवेश को ठंडा रखिबारे साहाय्य करिथांती। जंगल रे थिबा गछ गुटिकरे अनेक पशुपक्षी निजर बसा करी रहंती जो मानक ठारू आमे उपकार पाई थाउ। एही सबु कारणरू जंगल रे थिबा गछ गुटिकर जत्न नेबा आवश्यक। जंगल आमर गोटे प्रधान प्राकृतिक संपद। जंगलर वृक्षलता और प्राणी मानक ठारू आमे अनेक उपकार पाऊ। अम्लजान जोगाइबारे वर्षा कराइबारे माटीर क्षय को रोकिबारे परिवेश को ठंडा रखिबारे जंगलर भूमिका अत्यंत गुरुत्वपूर्ण। जंगल रे थिबा गछ गुटिकरे अनेक पशुपक्षी निजर बसा करी रहंती। जंगलर कौनसी स्थान रे निया लागिगले ताकु तुरंत लिभाइबा को हेबो। लोके गछ गुडी को जेपरि मन इच्छा न काटंती ताहार व्यवस्था करिबा को हेबो। समस्ते वृक्षारोपण करिबा उचित। खाली थिबा स्थान रे गछ लगाई नुआ जंगल सृष्टि करिबा उचित। वन महोत्सव प्रकृति मित्र पुरस्कार। आजिकाली वृक्षारोपण बा वनीकरण पाई सरकारी और बेसरकारी स्तर रे बहुत उद्यम हेउची। राज्य और केंद्र सरकार तरफरु प्रतिवर्ष जुलाई मासर प्रथम सप्ताह वन महोत्सव सप्ताह रूपे
ପାଳିତ ହେଉଛି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ଓ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଉଛି। ପ୍ରକୃତି ମିତ୍ର ପୁରସ୍କାର ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଛି। ଅଭ୍ୟାସ 1 ନମ୍ବର ଉଦାହରଣ ଦେଖି ଅନ୍ୟଗୁଡ଼ିକୁ ଲେଖ। ଉଦ୍ଭିଦ ପାଇଁ ଆବଶ୍ୟକ ସାର ପ୍ରଦାନ, ସୂର୍ଯ୍ୟାଲୋକ, ଜଳ ଯୋଗାଣ, ଉତ୍ତମ ବିହନ, ମାଟି ପରୀକ୍ଷା, ଉର୍ବର ମାଟି, କୀଟନାଶକ ଔଷଧ, ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା, ଜୈବିକ ଖତ। 2 ନମ୍ବର କ'ଣ କରିବ ଲେଖ। କ ନମ୍ବର ତୁମ ଗାଈର ଦେହ ଖରାପ ହେଲେ। ଉତ୍ତର ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଓ ଇଞ୍ଜେକ୍ସନ ଦେଇ ଚିକିତ୍ସା କରାଇବୁ। ଖ ନମ୍ବର ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ। ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍, ଫଲଡନଡଷ୍ଟ କିମ୍ବା ଅନ୍ୟାନ୍ୟ କୀଟନାଶକ ଔଷଧ ପକାଇବୁ। 3 ନମ୍ବର ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ଲେଖ। ଉତ୍ତର ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ପଶୁପକ୍ଷୀମାନେ ନିର୍ଭୟରେ ରହିବା ପାଇଁ ସେଠାରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଜୀବନ ପ୍ରତି ସେଠାରେ ବିପଦର ଆଶଙ୍କା ନାହିଁ। ସେଠାରେ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି ଏବଂ ସେମାନଙ୍କର ବଂଶବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଛି। 4 ନମ୍ବର ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ଉତ୍ତର ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।